ଇକେୱାଇସି ନ ସରିଲା ପର୍ଯ୍ୟନ୍ତ କହିହେବନି। ଇକେୱାଇସି ପୁରା ସରିଗଲା ପରେ ଜଣାପଡ଼ିବ କେତେ ଅଯୋଗ୍ୟ ହେଲେ, ଆଉ ତାକୁ ପୁଣି ଆମେ ଡିଲିଟ୍ କରିବୁ। ନିଶ୍ଚିତ ଭାବରେ ଅଧିକା ହେବ, ସେଟା ଆସିଯିବ। ମୁଁ ଅବିକା ଡିଟେଲ କହିପାରିବିନି, ସେଟା ପୁରା ସରିଲା ପରେ ପ୍ରକ୍ରିୟା ଜଣାପଡ଼ିବ। ଯେଉଁମାନେ ଆପ୍ଲାଏ କରିଛନ୍ତି ସମସ୍ତଙ୍କୁ ଦିଆଯିବ। ମୁଁ କହିଛି ଇକେୱାଇସି ଯେନ୍ ସରିବ ଆମେ କାର୍ଡ ନୂଆ କାର୍ଡ ଦେବୁ। ନାଇଁ ଏବେ ମିଳିବ, ଏବେ ମିଳିବ ମ୍ୟାକ୍ସିମମ୍। ମୁଁ ଭାବୁଛି ମାସେ ଖଣ୍ଡେ ହେଇଯିବ ଭିତରେ ନୂଆ କାର୍ଡ ମାନଙ୍କୁ, ଯେଉଁମାନେ ଆପ୍ଲାଏ କରିଛନ୍ତି ହିତାଧିକାରୀ, ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ନିଶ୍ଚିତ ଭାବରେ ମିଳିବ। ନଭେମ୍ବର ଭିତରେ ହବ, ଡିସେମ୍ବର କାହିଁକି ହବ? ଗୋଟେ ମାସ ମାନେ କ'ଣ, ଅକ୍ଟୋବର ସରିଲା, ନଭେମ୍ବର ଭିତରେ ହେଇଯିବ। 10 ଲକ୍ଷ ଉପରେ ଆପ୍ଲାଏ କରିଛନ୍ତି, ତାକୁ ପୁଣି ଆମେ ଇନକ୍ୱାରି କରିବୁ, ତା ଭିତରୁ ଯୋଗ୍ୟ କେତେ ଅଛନ୍ତି ସେଟାକୁ ଦେଖିବୁ, ସେଇ ଯୋଗ୍ୟ ଲୋକମାନଙ୍କୁ ମିଳିବ। ଆସିଗଲା ରାଜ ଇଲେକ୍ଟ୍ରୋନିକ୍ସ ର ପୂଜା ଅଫର, ଅପ୍ ଟୁ 40% ଡିସ୍କାଉଣ୍ଟ ଆଣ୍ଡ କ୍ୟାସବ୍ୟାକ୍ ଅପ୍ ଟୁ 25,000 ରୁପିଜ। ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।